ଆମର ଦୀର୍ଘ ଦିନ ହେଲା ଆମର ଦାବି ଆମେ କରିଆସୁଛୁ, ସେ ଦାବି ଆଜି ଦିନ ତକ ଆମର ପୂରଣ ନାଇଁ ହେବା। ଆମକୁ ମାନେ କୌଣସି ସାମାଜିକ ସୁରକ୍ଷା ବି ନାଇଁନ। ଆମେ ସବୁ ରାତି ଦିନ ଧରିକିରି କାମ କରୁଛୁ, କୌଣସି ପ୍ରକାର ସାମାଜିକ ସୁରକ୍ଷା ବ୍ୟବସ୍ଥା ବି ନାଇଁନ, କି ଆମର ଯାତାୟାତ ଖର୍ଚ୍ଚ ବି ନାଇଁନ। ଆଉ ଯେନ୍ଟା ଆମକୁ ପାରିଶ୍ରମିକ ଭତ୍ତା ହିସାବରେ ଦଉଛନ୍, ସେଟା ବି ଆମକୁ ନିଅଣ୍ଟ ହେ, ଯେନ୍ଟାକି ଆମେ ଟିକା ପ୍ରଦାନ କରିଯାଉଛୁ। 3 ଦିନ ଡ୍ୟୁଟି କରୁଛୁ କିନ୍ତୁ 75 ଟଙ୍କାରେ କରୁଛୁ। ଯାହା ବି ସର୍ଭେ ଯାହା କିଛି ଦଉଛନ୍, 300 ଟଙ୍କାରେ ଆମକୁ 10 ଦିନ 12 ଦିନ କାମ କରିବାର ଲାଗି ପଡୁଛି। 2007ରୁ ଆମେ ଯେତେବେଳେ ସିଲେକ୍ସନ ହେଲୁ, ଯେନ୍ 600 ଟଙ୍କା ଆମର ଜନ ସୁରକ୍ଷା ଯୋଜନାରେ ଥିଲା, ସେହି 600 ଟଙ୍କା ଆଜି ବି ଅଛି। ତ ଆମର ତ ସରକାରୀ ହିସାବରେ ତ ସବୁ ଦରଦାମ ବଢିଯାଇଛେ, କିନ୍ତୁ ଆମର ଦରଦାମ ନାଇଁ ବଢ଼ବା। ଆମର ନ୍ୟୁନତମ ଯେନ୍ ମଜୁରୀ ଅଛି, ସେ ମଜୁରୀ ହିସାବରେ ଆମକୁ 18,000 ଟଙ୍କା ଦିଆଯାଉ। ଆଉ ଆମର ପ୍ରତ୍ୟେକ PSC CSCରେ ଆଶା ଗୃହ ନିର୍ମାଣ କରାଯାଉ। କାଁ କରି ବୋଲେ ଆମେ ହସ୍ପିଟାଲକେ ଗଲା ବେଲ୍କି ଆମକୁ କୌଣସି ପ୍ରକାରର ତାମାନେ କେନ ବସ୍ମି ବେଲେ ବି ଜାଗା ନେନ, କୁରକୁର ବିଲେଇ ବୋଲି ଆମକୁ ଆଶା ସିଆଡ଼େ ପଲା ସିଆଡ଼େ ପଲା ଏଇ କଥା ମାନେ କହି ଆସୁଛନ୍। ସେଥିର୍ ଲାଗି ଆମର ଆଶା ଗୃହ ଆମର ଲାଗି କରାଯାଉ। ଅବସରକାଳୀନ ଆମର 5 ଲକ୍ଷ ଟଙ୍କା ଦିଆଯାଉ, ତାପରେ ଭତ୍ତା ହିସାବରେ ଆମକୁ 5,000 ମାସିକ ଭତ୍ତା ପ୍ରଦାନ କରାଯାଉ। ବଖରା ଘରରେ ଆମେ ତାମାନେ ପ୍ରତ୍ୟେକ ବେମାରୀ ଆମର ଘୁଟି ଆସୁଛୁ। ତାଙ୍କର ଲାଗି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗୋଟେ ଯେନ୍ ମାନେ ପାଇଯାଇଛନ୍ତି ପାଇଛନ୍ତି, ଯେନ୍ ଆଶା ଭଉଣୀ ମାନେ ନାଇଁ ପାଇ, ଆପଣ ଟିକେ ନଜର ଦେବେ ଆଉ ତାଙ୍କୁ ଟିକେ ସାହାଯ୍ୟ କରିବେ।